सावित्री रे सावित्री के मिले ची पूरा छुट्टी सत्यवान करुचंती कौन करुच सत्यवान कौन दे बसे दे जो चावल कौन मांटे राइस बसे कौन दे इस बसे दे जो सुपोके सत्यवान आज कोई ना ही सावित्री तुम्हें किच्छ करो ना ही सावित्री मु आज करी भी सावित्री तो उपवास करेगी पहले ही हो चुकी है सावित्री कौन ऐसी रसोई करी बेटा हम दोया ऐसी बोलते हो सत्यान को हाँ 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 मु कौन है ली सत्यान तो पिट्ठा करी की देखो हाँ पिट्ठा करी की देखी खाई लो पुआ को हिला मामा तू किचन को आसे नहीं स्मेल रे तो इच्छा वो खाया पाई ये ठी सत्यवान भी हो पाई नौड़िया करी दे चुकी नहीं कि गोले भी देवे बधे सत्यवान नहीं यस बेटा ये भी कटिंग होगा ना नहीं हाँ हाँ बाकी कटिंग कौन कॉल बेटू हाँ मो पो कॉल है मामा तो मैं किसी को और नहीं चॉकलेट कंची की बोसी जो धनु ओहो इम्तिय सत्यवान सत्रे मिली ले सावित्री मानो कोई चिंता नहीं अरे इतनी मिली तो रही जो
ଶାଢ଼ୀ ଗୋଟେ ଗୋଟେ ସୁନା ଗୋଟେ ଗୋଟେ ମନ କଥା ବୁଝିବ ବାହାରେ ଖୋଇବ ଆଉ କଣ ସତ୍ୟବାନ ଖୁସିରେ ରଖିବ ମନ କଥା ବୁଝିବ ସତ୍ୟବାନ ମୋ ପାଇଁ ଆପଲ କାଟିଛନ୍ତି ଆଜି ଫ୍ରାଇଡେଟା ଖାଇ ହବନି କିଛି ଏଠି ବସିଯାଇଛି ତାଙ୍କ ଖାନା ଏଇଠି ରହିଯାଇଛି ମୋର ଶାଗୁ ବତୁରେଇ ଦେଇଛି ଗୋଳା ହବ ଖିଆ ହବ ଆଜି ଫ୍ରାଇଡେ ସେଠି କିଛି ଖିଆ ହବନି ଖଟା ଜିନିଷ ସେଇଟା ତ ଚିନ୍ତା ଆମ୍ବଟା ନ ପଡ଼ିଲେ ଶାଗୁରେ ତା ଟେଷ୍ଟ ହବ କି ସାବିତ୍ରୀ ଖାଲି ଆମକୁ ଦିନ ରାତି ଘଷି ଘୋଷାକି ମାଝି ମୁଝେଇକି ପୂଜା କରିବା କଥା ସେଇଟା ତ କହିଲି ସତ୍ୟବାନ ତମେ ଭାବୁଥିବ ଯେ ଆଜି ସାବିତ୍ରୀ ମତେ କରନ୍ତା କିନ୍ତୁ ମୁଁ ସାବିତ୍ରୀ ପାଇଁ କରୁଛି ସେଇଟା କହିଲି ସାବିତ୍ରୀ ଭୁଲି ଗଲ କି ନା ନା କେମିତି ଭୁଲି ମୁଁ ପୁରା ଶାଢୀ ପିନ୍ଧି ଆଜି ଅଛି ଦିନ ସାରା ଏଇ କଟନ ଲୁଗାଟି ପିନ୍ଧିକି ଅଛି ଦେଲନି ନାଇଁ ଦେଇଛ ପାଟଟେ ଦେଇଛ ନାଇଁ ଗରମ ବି ବହୁତ ହଉଛି ନା ଓଡିଶାରେ ପେଚକା ହେଇଗଲାଣି ପେଚକା ରୋଷେଇ ଘରେ ଠିଆ ହେଇକି ରୋଷେଇ ଘରେ ଇଟ୍ସ ଟୁ ଡିଫିକଲ୍ଟ ହେଡ୍ସ ଅଫ୍ ଟୁ ଅଲ୍ ଅଲ୍ ଗର୍ଲସ୍ ଭାଇ ଅଲ୍ ଲେଡିଜ୍ ଯିଏକି ଯୋଉମାନେ କି କୁକ୍ କରନ୍ତି ଆଉ ଯୋଉ ଲେଡିଜ୍ ମାନେ କୁକ୍ କରନ୍ତି ତାକୁ କ'ଣ ପାଇଁ ହ୍ୱାଟ୍ସଅପ୍ କରିବି ତମେ ତ ସବୁଦିନ କରିକି ଦିଅ ଆମକୁ ରୋଷେଇବାସ ଏମିତି ଦେଖ ଏମିତି ଏମିତି ପଠାଯାଏ ଫୁଲଟା ଚୁନ୍ ଚୁନ୍ ହେଇକି ସେଫ୍ ହେଇଥିଲେ ବି ଗୋଟେ ଭଲ ସେଫ୍ଟେ ହେଇଥାନ୍ତି ତମ ସାବିତ୍ରୀ ବିଷୟରେ କିଛି ଏକ୍ସପିରିଏନ୍ସ କୁହ ସାବିତ୍ରୀ କି ପାଇକି କେତେ ଖୁସି ଲାଇଫରେ ନା ଆଉ ଗୋଟେ କିଏ ସାବିତ୍ରୀ ହେଇଥିଲେ ଭଲ ହେଇଥାନ୍ତା ତମ ଭଳିଆ ସାବିତ୍ରୀଟା ପାଇକି ନିଜକୁ ଧନ୍ୟ ମନେ କରୁଛି ଧନ୍ୟ ମନେ କରୁଛ ନା ତମ ଭଳିଆ ଲାଇଫ ପାର୍ଟନରଟା ପାଇକି ଧନ୍ୟ ମନେ କରୁଛି ମୁଁ ସରାଉଣ୍ଡିଂସ ଯାହା ଦେଖୁଛି ଯୋଉ ଭଳିଆ ଏଠି ଉଗ୍ର ରୂପରେ ସ୍ତ୍ରୀ ଲୋକମାନେ ଅଛନ୍ତି ସବୁକିଛି ପାଇଲା ପରେ ଭଳିଆ ସରଳ ସୁଶୀଳା କିନ୍ତୁ ରାଗି ଗଲେ ସ୍ନେହାଞ୍ଜଳି କଣ ମୋ ଭଳିଆ ସରଳ ସୁଶୀଳା ଝିଅ ପାଇକି ତମେ ବହୁତ ଖୁସି କଣ ନହେଲେ ରାଗି ଗଲେ ଟିକେ ସମ୍ଭାଳିବନି ନହେଲେ ଆଉ ବାକି ତମ ଏଇଟା ଏମିତି କରିଦେବି ଓକେ ତୋ ବାବା ମୋ ଭଳିଆ ସାବିତ୍ରୀ ପାଇଛି ଖୁସି ନା ଜାଣିଛୁ ସତ୍ୟବାନ ସାବିତ୍ରୀଙ୍କ ଷ୍ଟୋରୀ ଜାଣିଛ ମାମାଙ୍କୁ ପଚାରିବ ହେଲା ତତେ ଆର ବର୍ଷ ବି କୁହାଯାଇଥିଲା ସାବିତ୍ରୀ ଟାଇମରେ ତୁ କଣ ମନେ ରଖିପାରୁନୁ ସାବିତ୍ରୀ ସତ୍ୟବାନଙ୍କ ଷ୍ଟୋରୀ ସାବିତ୍ରୀ ଯିଏ ଥିଲେ ମାନେ ଏତେ ପତିବ୍ରତା ଥିଲେ ଯେ ତାଙ୍କ ପତିଙ୍କୁ ମାନେ ତାଙ୍କ ପତିଙ୍କର ଯିଏ ସତ୍ୟବାନ ତାଙ୍କର ଥିଲା ଯେ କମ୍ ଏଜ୍ରେ ସେ ତାଙ୍କର ଡେଥ୍ ହେଇଯିବ କିନ୍ତୁ ସାବିତ୍ରୀ ଆମ ୟମରାଜ ଯିଏ ଯିଏକି ସମସ୍ତଙ୍କୁ ନେଇଯାଆନ୍ତି ଡେଥ୍ କରିକି ନେଇଯାଆନ୍ତି ହେଲା ତାଙ୍କ ପାଖରୁ ନେଇ ଆସିଲେ ବଞ୍ଚେଇକି ତାଙ୍କ ପାଖରେ ପଛରେ ଏମିତି ଗୋଡ଼େଇଲେ ଯେ ସେ କହିଲେ ନେ ରେ ବାବା ତୋ ସ୍ୱାମୀ କି ନେଇ କାରଣ ତାଙ୍କର ଏଜ୍ ହେଇନଥିଲା ଡେଥ୍ ହେବାର ସାବିତ୍ରୀଙ୍କର
ସେ କହିଲେ ଯେ ମୁଁ ସତ୍ୟବାନ କୁ ନେବି ଯୋଉ କେମିତି ନେବି ସେ କହିଦେଲେ ଯେ ମୋ ବେଲୁର ବି ସାବିତ୍ରୀ କୋଉଠି ଗୋଟେ ଥିବ ହେଲେ ସେ ବି ଛୁଆ ହେଇଥିବ ନା ଗୋଳାଗୋଳି ପ୍ରୋସେସ ଚାଲିଛି ଆଉ ଆମ୍ବ ଟିକେ ପଡିଲେ ମତେ ଆକ୍ଚୁଆଲି ଜେନେରାଲି ଆମ୍ବ ପଡିଲେ ଖଜୁର ଟିକେ ଚିନି ଟିକେ ଦେଲ ଚିନି ନୂଆ ଚିନି ପ୍ୟାକେଟଟା ଦେଉଛି ଆଣିଦେଲି ମୁଁ ଚିନି ମୁଁ ମୋର ମନେ ମନେ କରିଦେଇଛି ମେହେନ୍ଦି କଣ କହିଲ ପିଅର୍ସଟା ଖାଇଲି ବହୁତ ସଫ୍ଟ ଥିଲା ଏଇଟା କାହିଁ ହାର୍ଡ଼ ଅଛି ପାଚିନି ବୋଧେ ଭଲକି କଣ ହେଲା ରଙ୍ଗିଲା ହେଲାନି ସାର୍ ତମ ପାଇଁ ଗୋଟେ ଭଲ ଖାଲି ନଡ଼ିଆ କଦଳୀ ଆଉ ଆପଲ ପିଓର ସେତିକି ପଡିଲା ଆଉ ଫ୍ରାଇଡେ ରେ କଣ ଖାଇବ କି ସେଇ ତ ତମ ପାଇଁ କିଛି ପଡି ପନ୍ନେ ନା ଗୋଟେ ପାଇଁ ତାହେଲେ ମାମା କାଲି ନନଭେଜ ହେଇ ପାରିଥାନ୍ତା ନା ଘରେ ହେଇ ନଥାନ୍ତା କଣ ପାଇଁ ଆମେ ନ ଖାଇଲେ ତମେ ଖାଇବ ମୁଁ ଆଘ୍ରାଣେ ଅର୍ଦ୍ଧ ଭୋଜନ ହେଇଯିବ ମୋର ଯେ ସ୍ମେଲ ସ୍ମେଲ ଅଧା ଖାଇଦେବି ଯେ ଚକା ଚକି ହଉଛି ଗୋଟେ ଥ୍ୟାଙ୍କ ୟୁ ସୋ ମଚ କଣ ଦେବି ପାଣି ଆଉ ଟିକେ ଚକଟ କଣ ଆହୁରି ଚକଟା ଯାଇଛି ହଁ ତାହେଲେ ଚକଟିଲେ ଟିକେ ମସଲି ମିଶିଲା ଭଳିଆ ହବ ଆଉ ଆମ୍ବଟା ନ ପଡ଼ିଲେ ମୋତେ ଶାଗ ଭଲ ଲାଗେ ଥ୍ୟାଙ୍କ ୟୁ ସୋ ମଚ ୟୁ ୱେଲକମ୍ କେତେ ଝାଳ ହେଇଛି କେମିତି କରୁଛନ୍ତି ବର୍ଣ୍ଣ ରହି ଠାକୁର ସରିଛି ଲିଚୁ ଗୁଡା ପରେ ମୁଁ ଖାଇଦେବି ଚକ୍ଟି ଚକ୍ଟି ହାତ ବିନ୍ଧି ଗଲାଣି କଣ କଣ ପଡିଛି ପିଅର୍ସ କଦଳୀ ସେଓ ଆଉ କଣ ପଡିଛି ନଡ଼ିଆ ଆଉ ବାସ ଆମର ଏଇଠି ରହିଯାଇଛି ୱାଟରମେଲନ ପାଇନାପଲ ମ୍ୟାଙ୍ଗୋ ଆଉ ବହୁତ ଫ୍ରୁଟ୍ସ ରହିଯାଇଛି ଘରେ ନାଇଁ ଗ୍ରେପ୍ସ ଏଗୁଡ଼ା ସବୁ ପଡ଼ିନି ଅରେଞ୍ଜ ନା ତୁ ହଉନି ହାତ ହଉନି ଆଜିକାର ତୁମ ପୁରା ଡେ ର ଫୁଡ୍ ଯେ ଆଉ ତୁ କିଛି ଖାଇବୁ ହଁ ତେଣୁ ତମେ ଏତିକି ଖାଇବ ଗୋଳେଇ ଦେଲି ଆଉ ଆଉ ଯାହା ୱାଟର ମେଲନ କାଟିକି ସୁନ୍ଦର ଧନ୍ୟବାଦ ଦେଲେ ବି କମ ପଡିବ କାରଣ ତମେ ଚିନ୍ତା କରିପାରୁଛ ଆକୁ କହିବ ମାନେ ହେମିତି କିଛି କଷ୍ଟ ନାହିଁ ସକାଳୁ ତ କିଛି ପିଇଛି ଇଏ କରିଛି କଷ୍ଟ ହେମିତି କଣ କଣ ଉପବାସ କରିଛି ନା କଣ ବାଙ୍ଗଲୋର ଫାଙ୍ଗଲୋର ଯେତେବେଳେ ତ ଏତେ ଆଉ ଲାଗନ୍ତାନି ମାନେ ଯୋଉ ଗରମ ତାର ଟିକେ ବେଶୀ ଲାଗୁଛି ଖାଇଦବା ଆଉ ଟେଷ୍ଟି ଟେଷ୍ଟି ସାଗୁ ତଳେ କାଇଁ ବସିଲଣି ଏଇଠି ବସି ବାସ ପ୍ରସାଦ ଉପରେ ତଳେ ବସି ଖାଆନ୍ତି ମତେ କିଏ ଖୋଇବ ଦିଅ ଏଠି ବସ ତୁମେ ଏଇଟା ମୋ ବାବା ବାବା ବି କହିଲା ଅନମୋଲକୁ କିଏ ଖୋଇବ ଅନମୋଲକୁ ବାପା ମାମା ଦିଜନ ସେଟା କହିଦେବା ଅନମୋଲ ଟିକେ ଏମିତି କଣ ପାଇଁ କରେ ମୁଁ ଜାଣିଛି ସେ ଟେଷ୍ଟ କରେ ଆଗେ ସେଥିପାଇଁ ଅଳ୍ପ ଟିକେ ନବ କେମିତି ଲାଗୁଛି ଦେଖିବା ଥର୍ମୋକୋଲ ଭଳିଆ ଲାଗୁଛି
यम्मी थर्मोकोल खाई दे आ मु खाई देनी बेटू असो टाइम बस मामू सेठी कौन कर छी मीटिंग रे यू वेलकम बेटा झाड़ रे तुम जहां हिच पच पच सावित्री रे खाली सब गस फोन कर दे नहीं पर बसी के खोई दे छोटा तमने निकल खा खाली देह बाबा आस खाई दियो भल लगुच तुमको भल हो भल कटन लुगा मार्ला ब्लाउज बन तो जीवन कह गवर्नमेंट कौन कौन से कौन बन माने सावित्री केमी सेलिब्रेट कले सावित्री कौन खाइले सबु खाइले मुग खाइले कत जन सबु खाते मुग खाते मुग गुड़ धोई पानी पीला मुंडिया तो मारे मुंडिया तो मारे पादा धोई तो पानी पी आंगुड़ी बुड़े दिखते गुड़ पी पी दिये तो जेजमा मो जेजमा पूरा भगवान पति परमेश्वर पर आमर परमेश्वर नहीं आमर भी परमेश्वर बट हां सावित्री के आजकल ट्रेडिशन शाढ़ी भी दौरान हजबैंड मैंने बाप घर तो आसबैंड मैंने शाढ़ी सुना भी कड़े दौ गोल्ड गोल्ड तुम तो किसी दिन मैं सब दिन तुम दे पार चाहिए जे जो फेस्टिवल ऑफिस कम कर करूली आसिक मैं जो लंच आवर्स करदेली जावाक तो लंच आवर सॉरी गला सॉरी गला 3 o'clock गला खाली खाइबो केतो 1 hour मोर एडा तो ख्याल एडा तो लंच एडा जदी मोर लंच काहे तुम मान को लंच ना होबे जे तो जो राइस ता नहीं तो र
रहिलु अपन मानो वीडियो जदी भल लागिला निश्चय लाइक शेयर कमेंट करियो मोर आई के नी रेला ओहो भल लागिले सब्सक्राइब करिबे बट ई तरह के गरम त ओके टाइप रो लागु छै ने लास्ट ईयर इन माने जो टिके वदर टिके ये दे छै चिल्ली दे छै माने के सहयोग करियो लास्ट ईयर बहुत लास्ट ईयर तो मैं इमीडिएटली आसी थलो बैंगलोर आउ बैंगलोर एतो वर्ष रहिला पर वेदर तो पूरा एकदम नहीं संभाली हो खाली तो 2 मंथ्स रहि दिले बैंगलोर 1 मंथ्स पूरा समटर 7 इयर्स जो आगरु रहितलु 2014 रु यस किंतु हमें तो 2 इयर्स ऑलरेडी ओडिसा से हो जाई थिले अच्छा अच्छा जे से ओडिसा रे रहितले से ना हले ओ लॉजिकली मारा करेक्ट है बॉन्ड ब्रट ऑफ ओडिसा के हम माने तो गवर्नमेंट ब्रट ऑफ ओडिसा आगु कोन एसी थिला ना कोन करथिला से गरम रे हम चलतले आज कल जते फैशन हे गेलन सेते माने नाजुक हे गेलन हम माने ओ से जो गोडा जादा पूरी गोला हम मोर तो साइकिल वाइकल चलौ नी कि तळगु भी से जागु नै टोटल जे तो साइकिल अंधो लागि गेलो रे तमा के मैं देखी तो को मु सब दिन तो कार पार कर ला देखु छी और का साइकिल लग गुला के सी कोज मो ये गरम रे पठाए के तब जाई पर ओके हाउ सावित्री कर बड़ो नहीं गपिबा पई सावित्री वर्तमान पई कर दे टाटा बाय बाय बहुत बड़ो अछंती बाबा तो सत्यवान।